ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ୟୁନିକ୍ କବାବର ରେସିପି ନେଇକି ଆସିଛି। ଏଇଟା ପିଓର ଭେଜ୍ ଅଛି, କିନ୍ତୁ ଏ ଦେଖିବାକୁ ପୁରାପୁରି ମଟନ୍ କବାବ ପରି ହେଇଥାଏ ଆଉ ଖାଇବାକୁ ମଧ୍ୟ ଏହାର ଟେଷ୍ଟ ମଟନ୍ କବାବ ପରି ଲାଗିଥାଏ। ଏଇଟା ହେଉଛି ସୋୟାବିନ୍ କବାବ ରେସିପି, ଯେଉଁଟା ପିଓର ଭେଜ୍ ଅଛି, କିନ୍ତୁ ଏ ଖାଇବା ପାଇଁ ବହୁତ ଟେଷ୍ଟି। ଦେଖିବାକୁ ଯେତିକି ୟମି ଲାଗୁଛି, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି। ତ ଚାଲନ୍ତୁ, ଡେରି ନକରି ଏଇ ୟୁନିକ୍ ଭେଜ୍ କବାବ ରେସିପି ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁ ପ୍ରଥମେ ସୋୟା ବଡ଼ିକୁ ବଏଲ୍ କରିବା। ତ ସେଥିପାଇଁ ମୁଁ ଏଠି ପାଖାପାଖି 1.5 ଲିଟର ପାଣିକୁ ବଏଲ୍ ହେବା ପାଇଁ ରଖିଦେଇଛି। ସେଥିରେ ଅଧ ଛୋଟ ଚାମଚ ଲୁଣ ଆଡ଼୍ କରିବେ। ତାପରେ ଏହାକୁ ମିକ୍ସ କରିକି ପାଣିରେ ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ ଏହାକୁ ହାଇ ଫ୍ଲେମ୍ରେ କୁକ୍ କରିବେ। ଯେମିତି ପାଣିରେ ଗୋଟେ ବଏଲ୍ ଆସିଯିବ, ତାପରେ ଏଥିରେ ସୋୟା ବଡ଼ିକୁ ଆଡ଼୍ କରିବା। ତ ମୁଁ ଏଠି 100 ଗ୍ରାମ ବଡ଼ି ୟୁଜ୍ କରିଛି ଆଉ ମୁଁ ଏଠି ବଡ଼ ବଡ଼ି ୟୁଜ୍ କରିଛି। ଆପଣ ଚାହିଁଲେ ଛୋଟ ବଡ଼ି ବି ୟୁଜ୍ କରିପାରିବେ। ତାପରେ ୟାକୁ ଥରେ ମିକ୍ସ କରିନେବେ। ତାପରେ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମ୍ୟାକ୍ସିମମ୍ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ, ଯାହାଦ୍ୱାରା ବଡ଼ି ଭଲସେ ସିଝିଯିବ ଆଉ ସାଇଜ୍ରେ ମଧ୍ୟ ଡବଲ୍ ହେଇଯିବ। ତାକୁ କୁକ୍ କରିବେ। କିଛି ସମୟ କୁକ୍ କରିସାରିଲା ପରେ ଏଠି ଆପଣ ଦେଖିପାରୁଥିବେ, ବଡ଼ି ସାଇଜ୍ରେ କେତେ ଡବଲ୍ ହେଇଯାଇଛି। ଏଠି ପୁରା ଭଲସେ ସିଝି ଯାଇଛି। ତ ଏବେ ୟାକୁ ଛାଣି ନେବା। ତ ମୁଁ ଏଠି ଗୋଟେ ଷ୍ଟ୍ରେନର୍ ହେଲ୍ପରେ ୟାକୁ ଛାଣି ନେଇଛି। ଏଠି ବଡ଼ି ସବୁ ବହୁତ ଗରମ ରହିଥାଏ, ସେଥିପାଇଁ ୟାକୁ ଥଣ୍ଡା କରିବା ପାଇଁ ଏଥିରେ ଦୁଇ ତିନି ଥର ଏମିତି ଥଣ୍ଡା ପାଣି ପକାଇକି ୟାକୁ ଥଣ୍ଡା କରି ନେବେ, ଯାହାଦ୍ୱାରା ୟାକୁ ଚିପୁଡ଼ିବାରେ ଇଜି ହେବ। ତ କିଛି ସମୟ ପରେ ଏଠି ଥଣ୍ଡା ହେଇଯାଇଛି। ଏବେ ୟାକୁ ଭଲସେ ଚିପୁଡ଼ିକି ଏଥିରେ ଥିବା ଏକ୍ସେସ୍ ପାଣିକୁ ବାହାର କରି ନେବେ। ୟାକୁ ପୁରାପୁରି ଡ୍ରାଏ କରିକି ଚିପୁଡ଼ିବେ। ତ ଏଠି ଆପଣ ଦେଖିପାରୁଥିବେ, ଏମିତି କରିକି ଏହାର ସବୁ ପାଣିକୁ ବାହାର କରି ନେବେ। ତ ଏଠି ମୁଁ ସୋୟାବଡ଼ିକୁ ଭଲସେ ଚିପୁଡ଼ିକି ୟାକୁ ପୁରାପୁରି ଡ୍ରାଏ କରି ନେଇଛି। ଏବେ ୟାକୁ ଗ୍ରାଇଣ୍ଡ କରିବା। ତ ସେଥିପାଇଁ ୟାକୁ ଗୋଟେ ଗ୍ରାଇଣ୍ଡିଂ ଜାର୍ରେ ପକାଇବେ। ତାପରେ ଗ୍ରାଇଣ୍ଡରକୁ ବାସ୍ 2-3 ସେକେଣ୍ଡ ପାଇଁ ଚଲେଇବେ, ତାପରେ ବନ୍ଦ କରିଦେବେ। ପୁଣି 2-3 ସେକେଣ୍ଡ ଚଲେଇବେ, ବନ୍ଦ କରିଦେବେ। ୟାକୁ ବେଶୀ ପୁରା ପେଷ୍ଟ ବନେଇବେନି, ଟିକେ ଖଦଡ଼ା ଗ୍ରାଇଣ୍ଡ କରିବେ। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ୟାକୁ ଏମିତି ଖଦଡ଼ା କରିକି ଗ୍ରାଇଣ୍ଡ କରି ନେଇଛି। ଦେଖିବାକୁ ପୁରାପୁରି କିମା ପରି ଲାଗୁଛି। ତ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏହାକୁ ଗୋଟେ ମିକ୍ସିଂ ବଲ୍କୁ ଟ୍ରାନ୍ସଫର୍ କରିନେବେ। ଏବେ ଏଥିରେ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। ତ 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିବେ। ଯଦି ଆପଣଙ୍କ ପାଖରେ କର୍ଣ୍ଣଫ୍ଲୋର୍ ନଥିବ, ଆପଣ ଏଠି 2 ବଡ଼ ଚାମଚ ମଇଦା ନହେଲେ 2 ବଡ଼ ଚାମଚ ଚାଉଳ ଚୁନା ବି ଆଡ଼୍ କରିପାରିବେ। ତାପରେ ଏଥିରେ 2 ବଡ଼ ଚାମଚ ବେସନ ଆଡ଼୍ କରିବେ। ଏବେ ଏଥିରେ ମସଲା ଆଡ଼୍ କରିବା। ତ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ, ଅଧ ଛୋଟ ଚାମଚ ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, 1/3 ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ମିଟ୍ ମସଲା। ତାପରେ ଏଥିରେ ଅଧ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଆଡ଼୍ କରିବେ। ଏବେ ଏଥିରେ କିଛି କଟା ପିଆଜ ଆଡ଼୍ କରିବେ। ପିଆଜକୁ ପୁରା ଛୋଟ କରିକି କାଟିବେ। ତାପରେ କିଛି କଟା କଞ୍ଚା ଲଙ୍କା। ଏବେ ଏଥିରେ କିଛି କଟା ଧନିଆ ପତ୍ର ଆଡ଼୍ କରିବେ। ଏବେ ଏସବୁକୁ ଭଲ ଭାବରେ ହାତରେ ଚକଟିକି ମିକ୍ସ କରିନେବେ। ମୁଁ ଏଠି ଲୁଣ ଆଡ଼୍ କରିନାହିଁ। ଏସବୁକୁ ଭଲସେ ମିକ୍ସ କଲା ପରେ ଏଥିରେ ଲୁଣ ଆଡ଼୍ କରିବି। ଲୁଣ ଫାଷ୍ଟ ଆଡ଼୍ କରିବେନି, ଏସବୁକୁ ମିକ୍ସ କରି ସାରିଲା ପରେ ଏଥିରେ ଲୁଣ ଆଡ଼୍ କରିବେ। ତ ଏଠି ମିକ୍ସ ହେଇଯାଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ତାପରେ ଲୁଣକୁ ଭଲ ଭାବରେ ଏଥିରେ ମିକ୍ସ କରିନେବେ। ଏଠି ମିକ୍ସଚର ରେଡ଼ି ହେଇଗଲା। ଏବେ କବାବ ବନେଇବା। ତ ସେଥିପାଇଁ ମୁଁ ଏଠି ଏମିତି ସ୍କୋୟାର୍ସ ନେଇଛି। ଯଦି ଆପଣଙ୍କ ପାଖରେ ଟୁଥପିନ୍ ଥିବ, ତେବେ ଆପଣ ତାକୁ ବି ୟୁଜ୍ କରିପାରିବେ। ତ ଏବେ କବାବ ବନେଇବା ଷ୍ଟାର୍ଟ କରିବା। ତ ଏଇ ମିକ୍ସଚରରୁ କିଛି ପାର୍ଟ ହାତରେ ଏମିତି ନେବେ। ତାପରେ ୟାକୁ ଏମିତି ଲମ୍ବା କରିକି ଟିକେ ସିଲିଣ୍ଡର ସେପ୍ ଦେଇଦେବେ। ତ ଏଠି ହେଇଗଲା। ଏବେ ୟା ମଝିରେ ଏଇ ସ୍କୋୟାର୍ସକୁ ପୁରେଇବେ। ତ ଏମିତି ମଝିରେ ୟାକୁ ପୁରେଇ ଦେବେ। ତାପରେ ୟାକୁ ଟିକେ ଏମିତି ପ୍ରେସ୍ କରିକି ୟାକୁ ସେଟ୍ କରିନେବେ, ଯାହାଦ୍ୱାରା ଭଲ ଭାବରେ ସେଟ୍ ହେଇଯିବ। ତ ଏଠି ଆମର ଗୋଟେ କବାବ ରେଡ଼ି ହେଇଗଲା। ଏବେ ୟାକୁ ପ୍ଲେଟ୍କୁ ବାହାର କରି ନେବା। ତାପରେ ସେମ୍ ପ୍ରୋସେସ୍ରେ ବଳକା ମିକ୍ସଚରରୁ ସବୁ କବାବକୁ ରେଡ଼ି କରିନେବେ। କବାବକୁ ଫ୍ରାଏ କରିବା ପାଇଁ ମୁଁ ଏଠି ତେଲକୁ ମିଡ଼ିୟମ୍ ଗରମ କରିଛି। ତେଲକୁ ହାଇ ଫ୍ଲେମ୍ରେ ଗରମ କରିବେନି, ମିଡ଼ିୟମ୍ ଗରମ ରଖିବେ। ତାପରେ ଏଥିରେ କବାବକୁ ଫ୍ରାଏ କରିବା। ତ ଆପଣଙ୍କ କଢ଼ାଇରେ ଯେତିକି ସ୍ପେସ୍ ଥିବ, ସେଇ ହିସାବରେ ଆପଣ ଏହାକୁ ଫ୍ରାଏ କରିପାରିବେ। ଏହାର ଗୋଟେ ସାଇଡ଼୍କୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। ତାପରେ ଏହାର ସାଇଡ଼୍ ଚେଞ୍ଜ କରିକି ଆର ପଟ ସାଇଡ଼୍ଟାକୁ କୁକ୍ କରିବା। ଏହାକୁ ହାଇ ଫ୍ଲେମ୍ରେ ଫ୍ରାଏ କରିବେନି, ନହେଲେ ଉପରୁ ତ କୁକ୍ ହେଇଯିବ କିନ୍ତୁ ଭିତରୁ ସିଝିବନି। ସେଇଥିପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କଲେ ଏ ଭିତରେ ବି ଭଲସେ କୁକ୍ ହେଇପାରିବ। 2ରୁ 3 ମିନିଟ୍ ୟାର ଗୋଟେ ପଟ ସାଇଡ଼୍କୁ କୁକ୍ କରିସାରିଲା ପରେ ୟାର ସାଇଡ଼୍କୁ ଚେଞ୍ଜ କରିଦେବେ। ସାଇଡ଼୍ ଚେଞ୍ଜ କଲା ପରେ ଆର ପଟ ସାଇଡ଼୍ଟାକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ଏହି କବାବକୁ ଫ୍ରାଏ କରିବା ପାଇଁ ବହୁତ ହି କମ୍ ସମୟ ଲାଗିଥାଏ ଆଉ ଏ ବହୁତ ହି କମ୍ ତେଲ ସୋକ୍ କରିଥାଏ। ତ ଏଠି ଭଲସେ ଫ୍ରାଏ ହେଇଯାଇଛି। ଏବେ ୟାକୁ ଛାଣିକି ବାହାର କରି ନେବା। ତ ଏଠି ଆପଣ ଦେଖିପାରୁଥିବେ, କବାବ ରେଡ଼ି ହେଇଗଲା। ତ ସେମ୍ ପ୍ରୋସେସ୍ରେ ବଳକା ସବୁ କବାବକୁ ଫ୍ରାଏ କରି।